ସେକ୍ରେଟେରୀ ଖୋଜିବୁ, ସେକ୍ରେଟେରୀ ନଥିଲେ ଘରକୁ ଯିବୁ। ଧାନ ଉଠିବା କାହିଁ ବିଳମ୍ବ ହେଲା, କାହିଁକି ଉଠିଲା ନାହିଁ? ଧାନ ଉଠିବା ଆମର ଦାବି, ଚାଷୀ ଭାଇର ଯେଉଁ ଡିମାଣ୍ଡ ଅଛି ତାର ସବୁ ଧାନ ଉଠୁ। ପାଞ୍ଚ ଦିନ ବିଧାନସଭା ବନ୍ଦ ହେଲା, ଛଅ ଦିନ ହେଇଗଲା, ଆଜି ବିଧାନସଭାରେ ଧାନ ବୋଲେ ବିଧାନସଭା ବନ୍ଦ ହେଇଛି। ନବୀନ ବାବୁ ବିଧାନସଭାକୁ ଚଲେଇବା ତାଙ୍କର କାମ, କାହିଁକି ଚଲେଇବେ ନାହିଁ? ସେ କାହିଁକି ହସ୍ତକ୍ଷେପ କରୁନାହାନ୍ତି? ତାଙ୍କର ଶାସକ ଦଳର ବିଧାୟକ ମାନେ ହାଉସକୁ କାହିଁକି ବନ୍ଦ କରିକି ରଖିଛନ୍ତି? କାହିଁକି ଅଛନ୍ତି ସେମାନେ? ଆମକୁ ବୋଧେ ପ୍ରୋଟେକ୍ସନ କରି ନେବା ପାଇଁ ଆସୁଛନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀ କହିଥିବେ ବୋଧେ।